ହ୍ୟାଲୋ ଏଭ୍ରିୱାନ୍ ଶାନ୍ତି ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ ଆଜିକାର ବିଷୟବସ୍ତୁଟି ହେଉଛି ଉତ୍କଳ ଦିବସ ଭାଷଣ ତେବେ ଚାଲନ୍ତୁ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଉଜେଶପଦ ଗୁରୁଜୀ ଗୁରୁମା ବୃନ୍ଦ ମଞ୍ଚାସୀନ ସଭାପତି ମହୋଦୟ এবং মোর ছোট বড় ভাই ও ভৌণী মানে আজিকার এই পবিত্র উৎকল দিবস উপলক্ষে সুযোগ কিছু মু মিলুবজ ধন্য মনে করুছি উৎকল পড়ি দেবভূমি ও তীর্থভূমি বিরল উৎকল অর্থাৎ উৎকৃষ্ট কলার দেশ নদনদী প্রকৃতি প্রাচুয় परिपूर्ण उत्कल एक प्राणमय भूखण्ड समग्र भारतवर्ष उन्नत तथा विभवशाली्य भावना परिचित था विश्व केपरि मनमुग्धकर सौन्दर्यमयी कला भाषा संस्कृति तथा सामाजिक मूल्यबोध भेक वैशिष्टतार सम्मिश्रण देखिबाकू ମିଳିବ ନାହିଁ ଯାହା କେବଳ ଓଡ଼ିଶାରେ ଅନୁଭୂତ ତ୍ୟାଗ ତିତିକ୍ଷା ଓ ବୀରତ୍ୱ ବଳିଦାନର ଏହି ଭୂମି ଚଣ୍ଡା ଶୋକକୁ ଧର୍ମାଶୋକରେ ପରିଣତ କରିବାର କ୍ଷମତା ରଖେ ସମୟଚକ୍ରରେ ଆଗଙ୍ଗା ଗୋଦାବରୀ ପରିବ୍ୟାପ୍ତ ଉତ୍କଳ ଭୂମି ସଙ୍କଚିତ ହୋଇଯାଇଥିଲେ ମଧ୍ୟ ଉଣେଇଶହ ଅଣଚାଳିଶ ମସିହା ଏପ୍ରିଲ ଏକ ତାରିଖରେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ପାଇଥିଲା ଏହାକୁ ମନେ ରଖିବା ପାଇଁ ଏପ୍ରିଲ ଏକକୁ ଉତ୍କଳ ଦିବସ ରୂପେ ପାଳନ କରିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୌରବର ବିଷୟ ଉତ୍କଳର ବାଣିଜ୍ୟିକ ଓ ଆର୍ଥନୈତିକ ସମୃଦ୍ଧିରେ ଇର୍ଷାନ୍ୱିତ ହୋଇ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗ ଅଧିକାର କରିଥିଲେ ପରେ ସମ୍ରାଟ ଖାରବେଳ କଳିଙ୍ଗର ଗୌରବକୁ ଫେରାଇ ଆଣିବାରେ ସକ୍ଷମ ହୋଇଥିଲେ ମଧ୍ୟ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପରାଜୟ ପରେ ଉତ୍କଳର ବିପର୍ଯ୍ୟୟ ଆରମ୍ଭ ହୋଇଯାଇଥିଲା ମୋଗଲ ଆଫଗାନ ଓ ମରହଟ୍ଟା ଶକ୍ତି ଦ୍ୱାରା ଏହି ପୁଣ୍ୟଭୂମି ବାରମ୍ବାର ପରାଜିତ ହୋଇ ଖଣ୍ଡବିଖଣ୍ଡିତ ହୋଇଥିଲା ଅଠରଶହ ତିନି ମସିହାରେ ଇଂରେଜମାନେ ବାଣିଜ୍ୟ କାରବାର କରିବାକୁ ଆସି ଉତ୍କଳରେ ତାଙ୍କ ଶାସନ ଚଳାଇବା ଆରମ୍ଭ କରିଦେଲେ ଫଳରେ ସେମାନଙ୍କର ଶାସନରେ ଓଡ଼ିଶାର ବିଭିନ୍ନ ଅଂଶ ବିହାର ମଧ୍ୟପ୍ରଦେଶ ପଶ୍ଚିମବଙ୍ଗ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ସାମିଲ ହୋଇ ତା'ର ସ୍ୱତନ୍ତ୍ରତା ହରାଇ ବସିଲା ଉଣେଇଶହ ବାର ମସିହାରେ ଇଂରେଜ ସରକାର ବିହାର ଓ ଓଡ଼ିଶାକୁ ମିଶାଇ ବିହାର ଓଡ଼ିଶା ପ୍ରଦେଶ ଗଠନ କଲେ ଇଂରେଜମାନଙ୍କ ଅତ୍ୟାଚାର ବର୍ବରୋଚିତ ଆଚରଣ ନିଷ୍ଠୁର ଶାସନ ସତ୍ତ୍ୱେ ମଧ୍ୟ ଉତ୍କଳୀୟମାନେ ସେହି ବିଚ୍ଛିନ୍ନାଞ୍ଚଳକୁ ମିଶାଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାକୁ ଚାହୁଁଥିଲେ ଓଡ଼ିଆମାନଙ୍କ ମଧ୍ୟରେ ମାତୃଭୂମି ଓ ମାତୃଭାଷାର ଉନ୍ନତି ପାଇଁ ଜାତୀୟ ଚେତନା ଜାଗ୍ରତ ହୋଇଥିଲା ଉତ୍କଳମଣି ଗୋପବନ୍ଧୁ ଦାସ ଉତ୍କଳ ଗୌରବ ମଧୁସୂଦନ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଗୌରୀଶଙ୍କର ରାୟ ଫକୀରମୋହନ ସେନାପତି ହରେକୃଷ୍ଣ ମହତାବ ନୀଳମଣି ବିଦ୍ୟାରତ୍ନ ଆଦି ସୁଯୋଗ୍ୟ ସନ୍ତାନଗଣ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବାରେ ଅନେକ ସଂଘର୍ଷ କରିଛନ୍ତି ଉଣେଇଶହ ଏକତିରିଶ ମସିହାରେ ଇଂଲଣ୍ଡରେ ଗୋଲ୍ ଟେବୁଲ ବୈଠକରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପ୍ରସଙ୍ଗରେ ଦାବି ଉପସ୍ଥାପନ କରିଥିଲେ ତାଙ୍କର ଏହି ଦାବିକୁ ଗ୍ରହଣ କରି ଶ୍ୱେତପତ୍ରରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସୁପାରିଶ ହୋଇଥିଲେ ମଧ୍ୟ ସେଥିରୁ ପାରଳାଖେମୁଣ୍ଡି ଓ ଜୟପୁରକୁ ବାଦ୍ ଦିଆଗଲା ପରେ ଯୁଗ୍ମ ସଂସଦୀୟ କମିଟିର ଅନୁମୋଦନ କ୍ରମେ ଏହି ଦୁଇ ଅଞ୍ଚଳକୁ ସାମିଲ କରାଯାଇଥିଲା ଉଣେଇଶହ ଅଣଚାଳିଶ ମସିହା ଏପ୍ରିଲ ପହିଲାରେ ବ୍ରିଟେନ୍ର ରାଜା ଏହି ଆଦେଶନାମାରେ ସ୍ୱାକ୍ଷର କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେଲେ ଦୀର୍ଘଦିନ ଧରି ରାଜତନ୍ତ୍ରର ବିଲୋପ ଘଟିଲା ଏବଂ ଉଣେଇଶହ ଅଣଚାଳିଶ ଏପ୍ରିଲ ମାସ ଏକ ତାରିଖ ଦିନ ଉତ୍କଳ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା ଉତ୍କଳ ଦିବସଟି ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଜାତୀୟ ଜୀବନର ବହୁ ସ୍ମୃତି ବିଜଡ଼ିତ ଏକ ଐତିହାସିକ ଦିନ ବର୍ତ୍ତମାନ ସମାଜରେ ଆମେ ସମସ୍ତେ ଏକତ୍ରିତ ହୋଇ ଆଞ୍ଚଳିକ ମନୋଭାବ ପରିହାର କରି ଆମ ଦେଶର ଭାଷା ଐତିହ୍ୟ ସଂସ୍କୃତିକୁ ଓ ପରମ୍ପରାକୁ ଅକ୍ଷୁର୍ଣ୍ଣ ରଖିବାକୁ ଶପଥ ନେବା କାରଣ ଏକତାର ବଳ ହିଁ ସର୍ବଶ୍ରେଷ୍ଠ ବଳ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଧନ୍ୟବାଦ